ଫାଇନାନ୍ସ କମ୍ପାନୀ ଅର୍ଥ ଆତ୍ମସାତ କରିବା ନାଟକ ଯୁବକ ପାଇଁ ପଡ଼ିଲା ମହଙ୍ଗା। ସାମ୍ବାଦିକ ସମ୍ମିଳନୀ କରି ପର୍ଦ୍ଦାଫାସ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବାବର ବିଡ଼ି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକମଙ୍ଗଳା ନିକଟରୁ ବୁଧବାର ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ସ୍ୱାଗତ ସାମ ନିଖୋଜ ହୋଇଥିବା ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ପରିବାର ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଯାହା ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନିଜେ ସ୍ୱାଗତ ଫାଇନାନ୍ସ କମ୍ପାନୀର ଟଙ୍କା ହଡପ କରିବା ପାଇଁ ନିଜେ ନାଟକ ରଚିଥିଲା ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କରିଛି ଖୁଲାସା। ସୂଚନା ମୁତାବକ ବୁଧବାର କଲେକ୍ସନ ସାରି ସନ୍ଧ୍ୟାରେ ବାବର ବିଡ଼ି ରାସ୍ତାର ପୂର୍ତ୍ତ ବିଭାଗ ଡାକମିଙ୍ଗଳା ନିକଟରେ ନିଖୋଜ ସ୍ୱାଗତଙ୍କ ବାଇକ୍ ଥୁଆ ହୋଇଥିବା ସହ ବ୍ୟାଗ୍ ଓ ଚପଲ ଘଟଣାସ୍ଥଳରେ ପଡ଼ି ରହିଥିଲା ବେଳେ ସ୍ୱାଗତ କେଉଁଆଡ଼େ ଚାଲି ଯାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଭିଯୁକ୍ତ ସ୍ୱାଗତକୁ ନିଜ ଗ୍ରାମରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ତାଙ୍କ ପାଖରୁ ପ୍ରାୟ 1,25,000 ଟଙ୍କା ଉଦ୍ଧାର କରିଛି ପୋଲିସ। ବାକି 55,000 ଟଙ୍କା ସମ୍ପର୍କୀୟ ଲୋକଙ୍କ ଆକାଉଣ୍ଟରେ ରଖିଛନ୍ତି ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି। ଏନେଇ ଥାନାରେ 140/23 ଏକ ମାମଲା ରୁଜୁ କରି ରବିବାର ତନ୍ତିଆପାଳ ସାମୁଦ୍ରିକ ଥାନାରେ କେନ୍ଦ୍ରାପଡ଼ା SDPO ଥାନା IIC ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିବା ପରେ ସ୍ୱାଗତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସ୍ୱାଗତ ନିଜ ଗାଡ଼ି ଓ ଚପଲ ଫିଙ୍ଗିଦେଇ ଏକ କାର୍ ଭଡ଼ା କରି କେନ୍ଦ୍ରାପଡ଼ା ପରେ ଅନ୍ୟ ଏକ ଗାଡ଼ିରେ କଟକ ଯାଇ ସେଠାରେ ନୂଆ ବ୍ୟାଗ୍ ସାର୍ଟ ଚପଲ କିଣି ଏକ ଲଜ୍ରେ ରହିଥିଲା। ପୋଲିସ ସ୍ୱାଗତକୁ ଗିରଫ କରି ଛାନ୍ଭିନ୍ କରିବା ପରେ ଏସବୁ ସତ ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଘଟଣା ସମ୍ପର୍କରେ କହିବାକୁ ଗଲେ ଗତ 27 ଦିନ ରାତିରେ ଆମର ସ୍ୱାଗତ ସାମଲ ବୋଲି ଜଣେ ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚର କାମ କରୁଥିବା ଜଣେ କଲେକ୍ସନ୍ ଏଜେଣ୍ଟ, ଯିଏକି କଲେକ୍ସନ୍ ସାରିକି ସେଦିନ ଫେରୁଥିଲା ବେଳେ ବଡ଼ିଓ ପାଖରୁ ସେ କିଡ଼ନାପ୍ ହୋଇଯିବାର ହେଉଛି ଆମ ପାଖରେ ରିପୋର୍ଟ ହୋଇଥିବାରୁ ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ ତନ୍ତିଆପାଳ ଥାନାରେ, ଏବଂ ସେ କେସ୍ର ତଦନ୍ତ ହୋଇଥିଲା। ତଦନ୍ତ ବେଳେ ଯାହା ଜଣାପଡ଼ିଲା, ସେ କିଡ଼ନାପ୍ ହୋଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ସେଠି ତା'ର ମୋଟରସାଇକେଲ ୟୁଜ୍ କରୁଥିବା ମୋଟରସାଇକେଲ, ଚପଲ ଆଉ ତା ଟ୍ୟାପ୍ ବ୍ୟାଗ୍ ଏସବୁ ଛାଡ଼ିଦେଇ ସେ ଯେଉଁ କଲେକ୍ସନ୍ କରିଥିବା ଟଙ୍କା ପାଖାପାଖି 123,000 ଟଙ୍କା ନେଇକି ସେ ସେଠାରୁ ପଳାଇ ଯାଇଥିଲା। ଏବଂ ପରେ ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଆମେ ତାକୁ ଧରିବାରୁ ତା ପାଖରୁ 106,000 ଟଙ୍କା ଜବତ ହୋଇଛି। ତା ସହିତ ସେ ୟୁଜ୍ କରୁଥିବା ଗୋଟେ ବ୍ୟାଗ୍ କିଣିଥିଲା, ପ୍ୟାଣ୍ଟ ସାର୍ଟ କିଣିଥିଲା, ତାହାକୁ ମଧ୍ୟ ଜବତ ହୋଇଛି। ଆଉ କିଛି ପଇସା ସେ ଖର୍ଚ୍ଚ କରିଦେଇଛି। ଆଜି ଗିରଫ କରିଥିଲା? ହଁ, ସେ ଗିରଫ ହୋଇଛି ଏବଂ ଆଜି ସେ କରିଥିଲା।